ଜୟ ଜଗନ୍ନାଥ। ନମସ୍କାର ଭାଇମାନେ, ମୁଁ ପ୍ରକାଶ ଭାଇ ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ମୋ ସାଙ୍ଗରେ ଅଛନ୍ତି ଆମର ଗନ୍ଦିଆ ବ୍ଲକର ଅବନୀ ଭାଇ। ଆଜି ଏକ ମୁହୂର୍ତ୍ତରେ ଏମିତି ଆମେ ଭେଟ ହୋଇଗଲୁ ରାସ୍ତା ମଝିରେ। ଅବନୀ ଭାଇ ମୋତେ ଦେଖିକି ପୁରା ଭାଇ ଭାଇ କହିକି ଆସିକିନି ଆଲିଙ୍ଗନ କଲେ ଏବଂ ଜୋର ଜବରଦସ୍ତ ମୋତେ ଘରକୁ ଡାକି ଆଣି ଯେତିକି ବି ଚର୍ଚ୍ଚା କରିଛନ୍ତି ଭାଇଙ୍କି, ମୁଁ ଯେତେ କହିଲେ ବି କମ୍ ହେବ। ଇଏ କେବଳ ସମ୍ଭବ ହୋଇପାରିଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଉ ଆମ ପଞ୍ଚୁ ପାଣ୍ଡବଙ୍କ ପାଇଁ। ଏଇ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ଆମେ ସବୁବେଳେ କହୁଛେ ମହାସଂଘରେ ଜଡ଼ିତ ହେଲେ କ'ଣ ପାଇବା ଭାଇ? ଏଇ ତ ଏଇ ଯେଉଁ ଭାଇଙ୍କର ଭାଇ ପ୍ରତି ସ୍ନେହ ମମତା, ଆଉ କ'ଣ ଆପଣମାନେ ଚାହୁଁଛନ୍ତି? ଅବନୀ ଭାଇ କିଏ, ଆମେ ଆଖପାଖ ଅଞ୍ଚଳର ହେଲେ ମଧ୍ୟ କେହି କାହାକୁ ଚିହ୍ନି ନଥିଲୁ। କିନ୍ତୁ ଆଜି ଭାଇ ମୋତେ ଦେଖିକିନି, ମୁଁ ତାଙ୍କୁ ଦେଖିକିନି ଗୋଟେ ନିଆରାପଣ। ମୁଁ 2 ଘଣ୍ଟା ତାଙ୍କ ଘରେ ବସିଛି ବର୍ତ୍ତମାନ। ମୋତେ ଭାଉଜ ଆଣିକି ଚା ଫା ଖାଇବା ଜିନିଷ ସବୁ ଦେଲେ। ମାନେ ନିଜ ଘର ଭଳିଆ ମୋତେ ଫିଲିଂ ହେଲା। ମାନେ କୌଣସି ବନ୍ଧୁବାନ୍ଧବ ତ ଗଲେ ଟିକେ ଲାଜ ଲାଗେ, କିନ୍ତୁ ଭାଇଙ୍କ ପାଖରେ ଛିଡ଼ା ହେଲା ପରେ ନିଜ ଘରଠୁ ବଳିକି ଫିଲ୍ ହେଲା। ବର୍ତ୍ତମାନ ଭାଇ ମୋତେ କହୁଥିଲେ, ଭାଇ ରୁଟି ଭଜା ଟିକେ ହେଇଗଲାଣି, ଗାଧେଇ ପଡ଼, ଖାଇଦେବା। କିନ୍ତୁ ଭାଇ ବ୍ୟସ୍ତ ଭିତରେ ଅଛି, କର୍ମମୟ ଜୀବନ। ଆଉ ଗୋଟେ ନିଆରା କଥା ଭାଇ, ସମ୍ମାନ ଦେବା, ସମ୍ମାନ ପାଇବା। ମୁଁ ଆପଣଙ୍କ ପାଖରେ ଗୋଟେ ସମ୍ମାନ ଦେଖାଉଛି, ଆପଣମାନେ ବି କେବେ ଆଶା କରିନଥିବେ। ଅବନୀ ଭାଇ ମୋତେ ଆଜି ବର୍ଦ୍ଦିର କପଡ଼ା ଖଣ୍ଡେ ତାଙ୍କ ଘରେ ପ୍ରଦାନ କରିଛନ୍ତି ଆଉ ତା ସାଙ୍ଗରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଗୋଟିଏ ମଧ୍ୟ ମୋତେ ସେ ଦେଇଛନ୍ତି। ମାନେ ଏଇ ସମ୍ମାନ ହୁଏତ ମୋ ଜୀବନର ଗୋଟେ ପରମ ମୁହୂର୍ତ୍ତ, ଚିରସ୍ମରଣୀୟ ହେଇକି ରହିବ। ଆପଣମାନଙ୍କୁ ଅନୁରୋଧ କରିବି, ଏମିତି ଭାଇଚାରା ବଜାୟ ରଖନ୍ତୁ ଏବଂ ଅବନୀ ଭାଇଙ୍କ ମୁହଁକୁ ଟିକେ ଦେଖନ୍ତୁ। ଅବନୀ ଭାଇଙ୍କ ମାନେ ଯେତେ ଦୁଃଖରେ ଥିଲେ ବି ଭାଇଙ୍କ ବିଷୟରେ ମୁଁ ଜାଣିଲି ଆଜି କିଛି ଗୁଡ଼ିଏ ବାର୍ତ୍ତା, କିଛି ଗୁଡ଼ିଏ ମାନେ ଦୈନନ୍ଦିନ ଜୀବନରେ କେତେ କ'ଣ ମେଡ଼ିସିନ ଦେହ କି ତାଙ୍କର ପୁରା ଅସୁସ୍ଥ, ତଥାପି ସେ ସବୁବେଳେ ମାନେ ହସ ହସ ମୁହଁରେ ପିନ୍ ଟିଏ ରଖୁଛନ୍ତି ଏବଂ ସଂଘକୁ କେମିତି ଆଗକୁ ନେବେ ତାଙ୍କର ଅବଦାନ। କିନ୍ତୁ ତାଙ୍କ ଅନ୍ତର କଥା କେହି ବୁଝିପାରନ୍ତିନି। ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଏମିତି ବହୁତ ଭାଇ ଅଛନ୍ତି, ମହାସଂଘକୁ ଭଲ ପାଉଛନ୍ତି, ଭାଇଚାରାକୁ ଭଲ ପାଉଛନ୍ତି, ବର୍ଦ୍ଦି ଉପରେ ସବୁବେଳେ ରହୁଛନ୍ତି। କିନ୍ତୁ କିଛି ଭାଇ ଏପର୍ଯ୍ୟନ୍ତ ମହାସଂଘର ମହାନତାକୁ ବୁଝିପାରୁନାହାନ୍ତି। ଅବନୀ ଭାଇ, ଟିକେ ମହାସଂଘକୁ କ'ଣ ଟିକେ କହିବେ? ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଦେଖନ୍ତୁ ଏ ଭାଇଚାରା। ସର୍ବପ୍ରଥମେ ସେ ରାଜ୍ୟର 6 ଭାଇଙ୍କୁ କୋଟି କୋଟି ନମସ୍କାର ଯେ ଆଜିକା ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘକୁ କେଉଁ ଜାଗାରେ ନେଇ ପହଞ୍ଚେଇଛନ୍ତି। ପ୍ରକାଶ ଭାଇ କେଉଁଠୁ, ମୋ ଭାଇ ଘର ହେଲା ଗଞ୍ଜା ବ୍ଲକ ଜରୁନ୍ଦା। ଭାଇ ଦେଖା ହେଲେ କିଛି ତ ଭାଇ ଦେଇପାରିବାନି, ଏଇ ଭାଇଚାରା ଟିକେ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଭାଇମାନେ ଏଇଭଳିଆ ଭାଇଚାରା ସୃଷ୍ଟି କରନ୍ତୁ, ଯେମିତି ଆଗାମୀ ଦିନରେ ଆମ ଡ୍ରାଇଭର ସମାଜ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ପ୍ରତ୍ୟେକ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ମାନି ଚାଲନ୍ତୁ ସଦା ସର୍ବଦା। ଏଇ ଡ୍ରେସ୍ କୋଡ଼୍, ଏଇ ଡ୍ରେସ୍ କୋଡ଼୍ ଆଉ ଏଇ ଲୋଗୋ ଆମର ପରିଚୟ। ଯେହେତୁ ପ୍ରକାଶ ଭାଇ ଆମ ଜୋରନ୍ଦାରେ ଛିଡ଼ା ହେଇଥିଲେ, ମୁଁ ଦେଖିଲି, ଭାଇଙ୍କୁ ଦେଖା କରି ଘରକୁ ଡାକିଛି। କିଛି ତ ଭାଇ ସକାଳୁ ଖାଇଲେନି, ଖାଲି ଚା ବିସ୍କୁଟ ଟିକେ ଖାଇଲେ। ଆଉ ଏତିକି କହି ରଖୁଛି, ଜୟ ଜଗନ୍ନାଥ। ଭାଇମାନେ, ଭିଡ଼ିଓଟି ଏଇଥିପାଇଁ ବନେଇଲି ଯେ ଭାଇ ପ୍ରତି ଭାଇର ସ୍ନେହ ମମତା। ଆଜି ନିଜ ଭାଇ ମଧ୍ୟ ପାଖରେ ଛିଡ଼ା ହେଲେ କୁଣ୍ଠାବୋଧ କରୁଥିଲେ, କିନ୍ତୁ ଏଇ ଯେଉଁ ଭାଇଚାରା ଦେଖିଲା ପରେ ଯଦି ଆପଣମାନେ ନିଜ ପରିବାରକୁ ଦେଖେଇବେ, ନିହାତି ଆପଣଙ୍କ ପରିବାରରେ ମଧ୍ୟ ସମ୍ପର୍କ ବଢ଼ିବ। ଯେଉଁ ଯୌଥ ପରିବାର ଥିଲା, ଭାଇମାନେ ଏକାଠି ରହୁଥିଲେ, ଆଜି ନିଜ ଛୁଆ ନିଜ ପିଲା କଥା ଚିନ୍ତା କରି ଆଜି ଭାଇ ଭାଇର ସମ୍ପର୍କ ବୁଝୁନାହାନ୍ତି। କେବଳ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେ ଦେଖ, ଏଇ ମହାସଂଘ ଆଜି ଗୋଟେ ମହାନ ଗୁଣ ନେଇକି ଆଜି ଉତ୍ତୀର୍ଣ୍ଣ ହୋଇଛି ଆପଣମାନଙ୍କ ପାଖରେ, ଯେ ଗୋଟେ ମା ପେଟରେ ନହେଲେ ମଧ୍ୟ ଆମ ଭିତରେ ଯେଉଁ ସମ୍ପର୍କ ଭାଇଚାରା ଟିକକ ଆପଣମାନେ ମଧ୍ୟ ଏମିତି ବଜାୟ ରଖନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସହଯୋଗ କରନ୍ତୁ। ଦେଖିବେ ଆଗାମୀ ଦିନରେ ଓଡ଼ିଶା ମହାସଂଘ ସମ୍ପୂର୍ଣ୍ଣ ଭାରତବର୍ଷରେ ଓଡ଼ିଶା ମହାସଂଘ ନାଁ କରିବ। ଆଶା କରୁଛି ଭାଇମାନେ ଭିଡ଼ିଓଟି ନିହାତି ଦେଖିକିରି ନିଜ ଅଞ୍ଚଳରେ ଛାଡ଼ିବେ ଏବଂ ଭାଇଙ୍କର ଯେଉଁ ବାର୍ତ୍ତା ଆପଣମାନେ ମଧ୍ୟ ସେଇଆ କରନ୍ତୁ। ଆପଣଙ୍କ ପାଖରେ ଯଦି କେହି ଭାଇ ଭେଟ ହେଉଛନ୍ତି, କିଛି ନହେଲେ ହସିକି ପଦେ ଟିକେ କଥା ହେଇଯାଆନ୍ତୁ ଏବଂ ଟିକେ ଆଲିଙ୍ଗନ କରନ୍ତୁ। ଏଇ ହେଉଛି ଡ୍ରାଇଭର ମହାସଂଘର ଭାଇଚାରା। ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ନମସ୍କାର, ଜୟ